ଆପଣଙ୍କ ସହିତ କେବେ ଏମିତି ଘଟିଛି? କେବେ ଏମିତି ଅନୁଭବ କରିଛନ୍ତି? ସେ ଲୋକଙ୍କ ସହିତ ଆଉ କିଛି ଦିନ ପୂର୍ବରୁ ଭେଟ ହୋଇଯାଆନ୍ତାରେ, ଏଇ କାମଟି ଆଉ କିଛି ଦିନ ପୂର୍ବରୁ ହେଇଯାଆନ୍ତାରେ, କିମ୍ବା ଏ ଭିଡ଼ିଓଟି ଆଉ କିଛି ଦିନ ପୂର୍ବରୁ ମିଳିଯାଆନ୍ତାରେ। କିନ୍ତୁ କେଉଁ ଜିନିଷ କିମ୍ବା କାହା ସହିତ କେତେବେଳେ ସାକ୍ଷାତ ଘଟିବ ଏହା ଉପରୁ ନିର୍ଣ୍ଣୟ ହୋଇଥାଏ, ଯେତେବେଳେ ଆପଣଙ୍କର ସମୟ ଆସିବ। ଆଚ୍ଛା, ଆଉ ଏକ ପ୍ରଶ୍ନ ଆସିଥାଏ କି ଧରାଯାଉ କାହା ଜୀବନରେ କିଛି ସମସ୍ୟା ଚାଲିଛି, ତ ତାଙ୍କର ପ୍ରଶ୍ନ ଏହା ରହିଥାଏ, ମୋ ଭାଗ୍ୟରେ ଯଦି ଏତେ ସମସ୍ୟା ରହିଛି ତ ଏ ଲ ଅଫ୍ ଆଟ୍ରାକ୍ସନର କାମ କ'ଣ? ଦେଖନ୍ତୁ, କୌଣସି ବି ସମସ୍ୟାର ସମାଧାନ ପାଇଁକି ଏକ ଯୋଜନା ତିଆରି କରିକି ରଖାଯାଇଥାଏ। ଆଉ ସେଇ ଯୋଜନା ଅନୁସାରେ ଆପଣଙ୍କୁ ବି ଜଣା ନଥାଏ କି ଆପଣଙ୍କର ଭଲ ସମୟ ଆସିବା ପାଇଁକି ଯୋଜନା କରୁଛନ୍ତି ଉପରବାଲା। ପୁଣି ସମୟ କ୍ରମେ ଧୀରେ ଧୀରେ କି ଆପଣଙ୍କ ଜୀବନରେ ଭଲ ସମୟ ଆସିଯାଇଥାଏ। ତ ଏମିତି ନୁହଁ କି ଆପଣଙ୍କୁ ପ୍ରଥମରୁ ହିଁ ଜଣାଇ ଦିଆଯିବ। ଆପଣ ଜାଣିଯିବେ ତ ପୁଣି ଘଟିବ କେମିତି? ଯେଉଁଟା ଯେଉଁ ସମୟରେ ଘଟିବା କଥା, ଯେ ସମୟ ଆସିଲେ ଆପଣା ଛାଏଁ ଘଟିବ। କୌଣସି ବି ପ୍ରାରବ୍ଧ ରହିଛି ଆପଣଙ୍କର, ଧରାଯାଉ ଆପଣ ଏବେ କୌଣସି ସମସ୍ୟାରେ ରହିଛନ୍ତି, ତ ଆପଣ କ'ଣ ଚାହୁଁଛନ୍ତି କି ଏଇନେ ସରିଯାଆନ୍ତା କି, ଏଇନେ ସବୁ କିଛି ଠିକ୍ ହୋଇଯାଆନ୍ତା କି? କିନ୍ତୁ ଯେ ପର୍ଯ୍ୟନ୍ତ ଏହାର ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, ଆପଣ କହିବେ କି ପୁଣି ଯଦି ପୂର୍ବରୁ ନିଶ୍ଚିତ କରାଯାଇଛି, ତେବେ ଏ ଭିଡ଼ିଓ ଦେଖିବା ଦ୍ୱାରା, ଏ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା କ'ଣଟା ହୋଇଯିବ? ଆଜ୍ଞା, ଏ ମଧ୍ୟ ଏକ ଯୋଜନାର ଅଂଶ। ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓ ଆଜି ଆପଣ ସର୍ଚ୍ଚ କରିକି ପାଇନାହାନ୍ତି, ଭିଡ଼ିଓ ଆପଣଙ୍କ ପାଖକୁ ପଠାଯାଇଛି। ଏହାର ଅର୍ଥ ଏ ମଧ୍ୟ ଏକ ଯୋଜନାର ଅଂଶ। ଆପଣଙ୍କ ଭଲ କର୍ମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବାକୁ ଯାଉଛି। ଏଥିପାଇଁ କି ଆପଣଙ୍କୁ କିଛି ଏମିତି ଭିଡ଼ିଓ ମାଧ୍ୟମରେ କିମ୍ବା କୌଣସି ବ୍ୟକ୍ତି ମାଧ୍ୟମରେ ଆପଣଙ୍କ ପାଖକୁ ସନ୍ଦେଶ ପଠାଯାଉଛି, କୌଣସି ବି ମାଧ୍ୟମରେ ଆପଣଙ୍କ ମନକୁ ଯୋଗାଇ ଦିଆଯାଉଛି। ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କିଛି ରହସ୍ୟ ଏବଂ କିଛି ନିୟମ ବିଷୟରେ ଜାଣିବା। ବହୁତ ଲୋକ ଏଥିରେ ପ୍ରଶ୍ନ ଉଠାଇଥାନ୍ତି ବ୍ରହ୍ମାଣ୍ଡର ନିୟମ ବିଷୟରେ, ବ୍ରହ୍ମାଣ୍ଡର ସୂତ୍ର ବିଷୟରେ ସବୁବେଳେ ପ୍ରମାଣ ଖୋଜି ବୁଲନ୍ତି। ଲୋକଙ୍କୁ ପ୍ରମାଣ ଦରକାର। ଆପଣ ଇଏ କେଉଁ କଥା କହୁଛନ୍ତି, ଏହାର ପ୍ରମାଣ କ'ଣ ରହିଛି? ତେବେ ଆପଣ ହିଁ କୁହନ୍ତୁ, ଏହାର ଯେଉଁ ପ୍ରମାଣ ରହିଛି, ବ୍ରହ୍ମାଣ୍ଡ ଆପଣଙ୍କୁ ଯଦି ପ୍ରମାଣ ଦେଇଦେବେ, କେହି ଦେଖନ୍ତୁ ଆପଣ ଏ ଯେଉଁ ଖରାପ କର୍ମ କରୁଛନ୍ତି ନା, ଏହାର ପରିଣାମ କ'ଣ ହେବ ଦେଖନ୍ତୁ, କହିକି ଆପଣଙ୍କୁ ଯଦି ଟିଭି ସଦୃଶ ଦେଖାଇଦେବେ, ପୁଣି ଆପଣ ଆଉ କରିବେ କି? ହଁ, ପୁରାଣ ପୋଥିରେ ତ ଲେଖା ହେଇଛି ଆପଣ ପାଇଯିବେ, କିନ୍ତୁ ସେଥିରେ କିଛି କାମ ନୁହଁ। ଏଠି ସମସ୍ତଙ୍କୁ ପ୍ରମାଣ ଦରକାର ଅଛି। ଆପଣ ସବୁବେଳେ ଯଦି ପ୍ରମାଣ ପାଇଯିବେ, ଧରାଯାଉ ଆପଣ ଆଜି ଗୋଟେ ସିଗାରେଟ୍ ପିଇଦେଲେ, ସକାଳକୁ ଆପଣଙ୍କର ଫୁସ୍ଫୁସ୍ ଖରାପ ହେଇଯାଇଥିବ, କିମ୍ବା ଆପଣ କାହାକୁ ଗୋଇଠା ମାରିଦେଲେ, କାଲି ଦେଖାଯିବ କି ଆପଣଙ୍କର ଗୋଡ଼ ଭାଙ୍ଗି ଯାଇଥିବ। ଏମିତି ହେଇଥିଲେ ତ କେହି ବି କିଛି ଭୁଲ କରନ୍ତେନି। କିନ୍ତୁ ନିୟମ ଆଉ କିଛି ଅଲଗା ରହିଥାଏ। ଏ ଯେଉଁ ଖୁସି ହୋଇଥାଏ ନା, ଆନନ୍ଦ, ଏ ଆନନ୍ଦ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିଥାଏ। ପ୍ରତ୍ୟେକଟି ଜିନିଷକୁ କେବଳ ଆପଣ ହିଁ ଆପଣଙ୍କ ପାଖକୁ ନେଇ ଆସିପାରିବେ, ଏହାର ଏକ ନିୟମ ରହିଥାଏ। ଯେଉଁ ଜିନିଷ ଆପଣ କାହାକୁ ଦେଉଛନ୍ତି, ସେ ଜିନିଷ ପୁଣି ଆପଣଙ୍କ ପାଖକୁ 2 ଗୁଣ ହେଇକି, 4 ଗୁଣ ହେଇକି କିମ୍ବା ସହସ୍ର ଗୁଣ ହେଇକି ଫେରି ଆସିଥାଏ। ଆଜି ଆପଣ କାହାକୁ ଦୁଃଖ ଦେଉଛନ୍ତି, ତ ସେଇ ଦୁଃଖ ପୁଣି ଆପଣଙ୍କ ପାଖକୁ ଫେରିବ। ଆଜି ଆପଣ କିଛି କାହାକୁ ସାହାଯ୍ୟ କରୁଛନ୍ତି, କାଲି ଆପଣଙ୍କର ଯେତେବେଳେ କିଛି ଆବଶ୍ୟକତା ରହିଥିବ, ତ ଆପଣଙ୍କୁ ବି କେହି ନା କେହି ସାହାଯ୍ୟ କରିବାକୁ ଆସିବେ। ଆପଣ ଆଜି କାହାକୁ ଜ୍ଞାନ ବାଣ୍ଟୁଛନ୍ତି, ଆପଣ ଦେଖିବେ କି ଆପଣଙ୍କର ଜ୍ଞାନ ବଢ଼ିବାକୁ ଲାଗିବ। ଅର୍ଥାତ୍ ଯେଉଁ ବି ଜିନିଷ ଆପଣ କାହାକୁ ଦେବେ, ସେଇ ଜିନିଷ ପୁଣି ଆପଣଙ୍କ ପାଖକୁ ଫେରିକି ଆସିବ। କିନ୍ତୁ ସେ ଦାନଟି ନିଃସ୍ୱାର୍ଥ ହୋଇଥିବା ଦରକାର। ଅର୍ଥାତ୍ ଆପଣଙ୍କୁ ମନ୍ଦିରରେ କିଛି ଦାନ କରିଦେଲେ, କୌଣସି ଜିନିଷ ଦାନ କଲେ, ସେଥିରେ ନାଁ ଲେଖିଦେଲେ ଦାତା ହେଉଛନ୍ତି ଅମୁକ, ବା ଆପଣ କାହାକୁ କିଛି ସ୍ୱାର୍ଥର ଆଶା ରଖିକି ଦାନ କଲେ, କାହାକୁ ଦାନ ଦେଇକି ଫଟୋ ଉଠେଇକି ତାକୁ ସୋସିଆଲ ମିଡ଼ିଆରେ ପକାଇଲେ, ଅଥବା ଦାନ କରିସାରିକି ସେ କଥାକୁ ନିଜ ମୁହଁରେ ପ୍ରକାଶ କଲେ, କିଛି ଲାଭ ନାହିଁ। ଏସବୁ ଗୁପ୍ତ ରହିବା ଦରକାର। ନିଜ ମୁହଁରେ ଯଦି ବଖାଣି ଦେଲେ, ଅର୍ଥାତ୍ ନିଜର ପ୍ରଶଂସା କଲେ, ନିଜର ପ୍ରଶଂସା କରିବା ଏବଂ ଅନ୍ୟର ନିନ୍ଦା କରିବା, ଦୁଇଟି ଯାକ ଏକା ଜିନିଷ ହୋଇଥାଏ। ଅନ୍ୟର ନିନ୍ଦା କରିବା କଥା ନୁହଁ, ନିଜର ପ୍ରଶଂସା କରିବା କଥା ନୁହଁ। ଅନ୍ୟର ନିନ୍ଦା କରିବା
अर्थ तांकर पापको निज मुंडको नहीं जा। तो जिते कि आपणकर निंदा करुचंती आपण प्रसन्न हुंतु, से आपणकर प्रारब्ध नष्ट कर दउचंती, से आपणकर मंगल करुचंती। जे आपणकर मंगल करुचंती से आपणकर शत्रु केमती हेले? से तो आपणकर मित्र। तो आपण जो जिनिस अन्य को देबे से जिनिस पुणी आपणक पाखक फेरिकी आसीबो। एतिक नियम को जदि बुझी जाउचंती दुनिया एमती कौन से जिनिस नहीं कि जहाँ आप प्राप्त करें। तो एमती नुह कि आप जो लोक को देउचंती पुणी से लोक ही आपन को साहाय्य करेंगे। सी अन्न काठू मिल पारे, कौठू मिल, कौ मध्यम मिल कि केमिति मिल, सब ऊपर वाला निर्धार्य करेंगे। दुई जन सांग थिले, कौन सी कारणवशतः सेमानक भितर मनांतर सृष्टि हुए आ घटनाक्रमे दुई जनकर बंधुतार शत्रुता सृष्टि हो जाए। तो जड़े बंधु ये चिंता करचंती ये दुनिया रू विदा करदेवी। तो आज को 70 वर्ष तलर कथा, से दुई जन स्कूल रे पाठ पढ़ुथिले। तो जड़े कौन करिचंती से दिन स्कूल जाई नाहंती। आर बंधु जनक जो स्कूल रू घर को फेरला बेले गोटे दौड़ी नहीं कि बसथिले आ ताको एकुटिया पाइकी से दौड़टी को लगे ता काम से समाप्त कर दियंती। कहीं भी किसी जानी पारंतिनी। बंधु जनक भी बहुत खुशी, कहीं जानी पारलेनी, किछि हेलानी। पाठ पढ़िले, बड़ हेले, पुलिस रे चाकरी कले और शेष रे केमती बिना अपराध रे 12 वर्षर कारादंड भोगी। पूर्वर आम विषय एक वीडियो तो प्रस्तुति करथिलु, आपण देखिथिबे। तो ये होता है कर्म। अच्छा, धराजाऊ आज आप कहार मजाक उड़ेले, धराजाऊ जनकर समय खराब चली, आपण को जना अच्छी तार समय सीमा भल जाऊनी कि परीक्षा देते फेल हो जाती, तथापि आप जाने कि सुधा तांको से विषय पचारुंट कौन है तो परीक्षा देते तार रेजल्ट आसला कि नहीं, ता शुणिकी से दुखित होती कि आपन को जहाँ भी उत्तर दे आपन किंतु ता दुख देखिए मने मने बहुत आनंदित होती। किंबा कौन सी झीटे शाशु घरे किसी मनमालिन्य घटी मासे 15 दिन आसिक बापा घरे रही जाइए। गाँव में किसी स्त्री लोक अच्छा बहुत मजा लगे आसी किसी न जानला परी आ खबर कौन सब भल तो दिन है आसिलुनी घर को जीव देव जना अच्छी सब कटा गाँव में लुण छिटा देवा लोक। तो ये जो आप देउचंती ना पुणी फेर आपण पाखक जे कहूँ आप लेखिकी रखु ये प्रत्येक जिनिस जहाँ भी आप अन्य को दौरान ना से आपण पाखक फेर ही फेर। हिंदी रे गोटे लोक कथा अच्छी कि दुखिया को ना सताइए दुखिया देगा रोए, जब दुखिया का मुखिया सुने तब तो तेरी गति क्या होए। जिते आम क्या दुख देउचंती तो से दुख पुणी जो आमको आउ क्या मिलूँ जमती कि जो आपण घरे आपणकर बुढ़ी माँ रही बुढ़ी माँ आपन कहले कि मत गिलासे पानी आनी दे तो हाँ तुम तो कम कौन दिन सारा खाली पानी पिओ से बसी तो काम तो किसी ना दुई पद शुणी चलीगले। किंतु से सामान जिनस आप जहाँ को भल पाँच आपणकर प्रेमिका सी जो आपन को दुई पद शुणी दौरान एत भल पाली सी मत कि एमती शुणीदेला आपन किसी बुझे पार नथिबे कि होची कौन। आप घर को आसिले आउ थे पानी मागिले, अरे मुझे एमती भी टेंशन अच्छी ए ने पी पानी कहीकि बोतलटे फिंगिदेले। अरे मुझे एत भल पाली कि समय पर पुणी फोन आसी जाऊँगी आउ दुई पद शुणी दौरान जानी पारुनी कि मुझे एपटे दौची सेपटे नौची। तो आपन को जोटा दरकार आप सेटा देवा आरंभ करंतु। नियमटी पूरा 100% काम आसी थाए। मो पाखे एमती अनेक उदाहरण रही जोटा दौचे तो आमको सेटा ही मिलूँ। कहार किसी निंदा करने कथा नुह। आज मुझे कहार निंदा करुच्ची काली आउ किए मो निंदा करिवो। केबे कहार अमंगल करने कथा नुह। समय अच्छी तो कहार हसर कारण बनंतु, कहार दुखर कारण नुह। ये समस्या अच्छी ताकू उत्साहित करंतु, आत्मबल जगांतु, किंतु क्या हतोत्साहित करंतुनी। जे आपन जीवन में किसी समस्या रही
ଆପଣ ନିଶ୍ଚିତ ହୁଅନ୍ତୁ ଏ ମଧ୍ୟ ଦିନେ ସମାଧାନ ହୋଇଯିବ, 100% ସମାଧାନ ହୋଇଯିବ। ଏତିକି କଥା ଯେତେବେଳେ ଆପଣ କହୁଛନ୍ତି, କାହାକୁ ଉତ୍ସାହିତ କରୁଛନ୍ତି, ତେବେ ସମାନ ଜିନିଷ ପୁଣି ଆପଣଙ୍କ ପାଖକୁ ବି ଫେରିବ। ଆପଣ ଯେତେବେଳେ ଅସୁବିଧାରେ ଥିବେ ଆପଣଙ୍କୁ ଉତ୍ସାହ ମିଳିବ। ଆମ ଜୀବନରେ ବି କେହି ସେମିତି ଜଣେ ଆସିବେ ଯିଏକି ଆମକୁ ବହୁତ ଭଲ ପାଇବା ଦେବେ। କେତେବେଳେ ନା ଆମେ ଯେତେବେଳେ ଅନ୍ୟକୁ ଭଲ ପାଇବା ଦେବା। ତେବେ କ'ଣ ଆମକୁ ସେଇ ଲୋକଙ୍କ ଠାରୁ ଭଲ ପାଇବା ମିଳିବ ଯାହାକୁ ଆମେ ଭଲ ପାଇବା ଦେଇଥିଲୁ? ନାଇଁ, ଆପଣଙ୍କର ପ୍ରାପ୍ତି ଆପଣ ପାଇବେ। କେଉଁଠୁ ପାଇବେ ସେ ଉପରବାଲା ନିର୍ଦ୍ଧାର୍ଯ୍ୟ କରିବେ। ଆପଣ କେବଳ ଅନ୍ୟକୁ ବାଣ୍ଟିବା ତ ଆରମ୍ଭ କରନ୍ତୁ। ଏ ଭିଡ଼ିଓ ଯଦି ଆପଣଙ୍କ ପାଖରେ ପହଞ୍ଚିଛି ତେବେ ଉପରବାଲା ଚାହୁଁଛନ୍ତି କି ଆପଣ ସୁଧୁରି ଯାଆନ୍ତୁ, ଆପଣଙ୍କ ଜୀବନରେ ବି କିଛି ପରିବର୍ତ୍ତନ ଆସୁ। ଭଗବାନଙ୍କ ଏଥିରେ କୌଣସି ଭୂମିକା ନାହିଁ। ଆପଣ କହିବେ କି ଭଗବାନ ୟାକୁ ଚିନ୍ତାରେ ପକାଇ ଦିଅ, ସିଏ ମୋ ନିଜ ଲୋକ, ତାକୁ ଟିକେ ଖୁସି କରିଦିଅ, କିମ୍ବା ସେ ଲୋକଙ୍କ ଜୀବନରେ କେମିତି ଜଣେ ଭଲ ଲୋକଙ୍କୁ ଆଣିଦିଅ, ଆଉ ତାଙ୍କ ସହିତ ମୁଁ ପଡ଼ୁନି, ତାଙ୍କୁ ସମସ୍ୟାରେ ପକାଇ ଦିଅ। ଏମିତି କିଛି ହୋଇନଥାଏ। ପ୍ରତ୍ୟେକଟି ଜିନିଷ ଏ ପୂର୍ବରୁ ନିର୍ଦ୍ଦିଷ୍ଟ ହୋଇକି ରହିଥାଏ। ତ ଆପଣ କହିବେ ଯଦି ସବୁ ନିର୍ଦ୍ଦିଷ୍ଟ ହୋଇକି ଅଛି ତେବେ ଆମେ ଆଉ କ'ଣଟା କରିବା? ଆଜ୍ଞା, ଏ ନିର୍ଦ୍ଧାରଣ ବି ଆମେ ହିଁ କରିଛୁ। ଆଜି ଆମ ସହିତ ଯାହା ବି କିଛି ଘଟୁଛି ନା, ସବୁ କିଛି ଆମେ ହିଁ ଆମ କର୍ମ ଦ୍ୱାରା ନିର୍ଦ୍ଧାରଣ କରିଛୁ। ଆଜିଠୁ ମନେ ରଖିବା ଦରକାର କି ଯେଉଁ ବି ଜିନିଷ ଆମକୁ ଦରକାର ସେଇ ଜିନିଷ ଆପଣ ଅନ୍ୟମାନଙ୍କ ସହିତ କରନ୍ତୁ। ଏମିତି କିଛି କାହାକୁ ଦିଅନ୍ତୁନି କି ସେଇ ଜିନିଷ ଯଦି ଆମକୁ ମିଳେ ଆମେ ଦୁଃଖୀ ହେଇଯିବୁ। ବାସ୍ ଏତିକି ନିୟମ ପାଳନ କରିକି ଦେଖନ୍ତୁ ନା। ଆପଣ ଏଇ ଯେଉଁ ଦୁନିଆରେ ରହୁଛନ୍ତି ନା, ଇଏ ଏକ ଯାଦୁର ଦୁନିଆ। ଯେଉଁ ମଞ୍ଜି ପୋତିବେ ସେଇ ଗଛ ଉଠିବ। ଆପଣ ଯେତେବେଳେ କିଛି କର୍ମ କରୁଛନ୍ତି, ଧରାଯାଉ ଗାଈକୁ ଘାସ ଖୁଆଉଛନ୍ତି, ତ ସେଇ ସମୟରେ ଚିନ୍ତା କରନ୍ତୁନି କି ମୁଁ ଆକୁ ଆଜି ଖାଇବା ଦେଲି ବଦଳରେ ମୋତେ ବି କିଛି ମିଳିବ। ନାହିଁ, କିଛି ଆଶା ରଖିକି କର୍ମ କରନ୍ତୁନି। କର୍ମ କରନ୍ତୁ କିନ୍ତୁ ଫଳର ଆଶା ରଖିକି ନୁହଁ। ବ୍ରହ୍ମାଣ୍ଡର ନିୟମ ତ ଜାଣିଗଲେ। ଏବେ ଯାହା ବି କିଛି କର୍ମ କରୁଛନ୍ତି, ଯେମିତି ଗାଈକୁ ଘାସ ଖୁଆଇଲେ, କାହା ସହିତ ଭଲରେ ଦୁଇ ପଦ କଥା ହେଲେ, କାହାର ପ୍ରଶଂସା କଲେ, କାହାକୁ କିଛି କଥା କହିକି ତା ମନ ପ୍ରସନ୍ନ କରିଦେଲେ, ଧୀରେ ଧୀରେ ଆପଣ ଏଥିରେ ଅଭ୍ୟସ୍ତ ହେବାକୁ ଲାଗିବେ ଏବଂ ଆପଣା ଚାହିଁ ଆପଣଙ୍କ ଜୀବନରେ ଆନନ୍ଦ ଆସିବାକୁ ଲାଗିବ। ଆପଣ ଲକ୍ଷ୍ୟ କରିବେ ଯେଉଁ ଲୋକମାନେ ଆପଣଙ୍କ ସହିତ ଭଲରେ ଦୁଇ ପଦ କଥା ହେଉନଥିଲେ, ସେଇମାନେ ହିଁ ଆପଣଙ୍କ ସହିତ ଭଲରେ କଥା ହେବାକୁ ଆରମ୍ଭ କରିବେ। କେହି ଆପଣଙ୍କ ଠାରୁ କରଜ ନେଇକି ଯଦି ଫେରାଉ ନଥିଲେ, ପୁଣି ସେଇ ଲୋକ ଆପଣଙ୍କୁ ଫେରାଇବାକୁ ଲାଗିବେ। ଏମିତି ବହୁତ କିଛି ଆପଣଙ୍କ ସହିତ ଭଲ ହିଁ ଘଟିବାକୁ ଲାଗିବ। ଆପଣ ଦେଖନ୍ତୁ, ଚମତ୍କାରୀ ଦୁନିଆ। କିନ୍ତୁ ସମସ୍ୟା କେଉଁଠି? ସମସ୍ୟା ହେଉଛି କି ଆମକୁ ପ୍ରମାଣ ଦରକାର। ଆପଣ କହିବେ ଇଏ କ'ଣ କଥା କହୁଛନ୍ତି, ଏହାର ପ୍ରମାଣ କ'ଣ ଅଛି? ଆପଣ ମାନନ୍ତୁ ବା ନ ମାନନ୍ତୁ, ଯେଉଁଟା ନିୟମ ସେ ନିୟମ। ଆପଣ ତାକୁ ଗ୍ରହଣ କରିବା କି ନ କରିବାରେ କିଛି ବି ଫରକ ପଡ଼େନି। ଆଜି ଆପଣଙ୍କ ଦ୍ୱାରା କାହାକୁ ବି କିଛି ହାନି କି ଲାଭ ମିଳୁଛି, ଏହାର ଫଳ ଆପଣଙ୍କୁ ମିଳିବ ହିଁ ମିଳିବ। ଆଜି ଆପଣ କିଛି କର୍ମ କଲେ, ସେଥିରୁ ଆପଣଙ୍କୁ 500 ପାଇବାର ହେଉଛି, ତେବେ ସେ 500 ଆପଣଙ୍କୁ ଯେ ପର୍ଯ୍ୟନ୍ତ ନ ମିଳୁଛି ସେ ପର୍ଯ୍ୟନ୍ତ ସେ କର୍ମଟି ଶାନ୍ତ ହେବାର ନାହିଁ। ସେ କୌଣସି ବି ଉପାୟରେ ମିଳିବ। କେଉଁଠି ରାସ୍ତାରେ ପଡ଼ିଥିବାର ପାଇବେ, କିମ୍ବା କେହି ଆପଣଙ୍କୁ ଅନୁକମ୍ପା କରିକି ଦେବେ, ଅଥବା କୌଣସି ବି ମାଧ୍ୟମରେ ଆପଣଙ୍କୁ ମିଳିବ ହିଁ ମିଳିବ, ମିଳିକି ରହିବ। ସିଧା କଥା, ଆମେ ଏ ହାତରେ ଦେଉଛନ୍ତି ପୁଣି ଆର ହାତରେ ଗ୍ରହଣ କରୁଛନ୍ତି। ମୁଁ ଏହାର ପ୍ରମାଣ କହିପାରିବିନି, ଉଦାହରଣ କୁହାଗଲା ବୁଝିଯିବେ। ପୁଣି ଆଉ କିଏ କହିବେ କି ପ୍ରଥମେ ତ ମିଳିଲେ ସିନା ଦେବି। ନାଇଁ, ଆପଣଙ୍କ ଜୀବନ ଆପଣଙ୍କୁ ହିଁ ସୁଧାରିବାକୁ ପଡ଼ିବ। କାହାକୁ କିଛି ଫରକ ପଡ଼ୁନି। ଆପଣ ଏଠି କହିବେ କି ଆପଣ କାହିଁକି ଭିଡ଼ିଓ ବନାଉଛନ୍ତି? ଦେଖନ୍ତୁ, ଏଇଟା ମୋ କର୍ମ ମୁଁ କରୁଛି। ମୋତେ ଏଇ କାମ ଦିଆଯାଇଛି। ଆଜି ଯେଉଁ ଭିଡ଼ିଓ ପ୍ରସ୍ତୁତ କରୁଛି ଇଏ କେବଳ ନିମିତ୍ତ ମାତ୍ର, ଇଏ ଏକ ମାଧ୍ୟମ। ବେଳେବେଳେ ହୁଏ ଏମିତି, ଆମେ ଯେଉଁଟା ଚାହିଁଥାଉ ଆମକୁ ମିଳିନଥାଏ, ଆମେ ଚିନ୍ତିତ ହୋଇଯାଇଥାଉ, ଏଇଟା ମୋ ଭାଗ୍ୟରେ ନାହିଁ। ନାଇଁ, ଆପଣଙ୍କ ଭାଗ୍ୟରେ ଯେଉଁଟା ଆସୁଛି ସେ ଆପଣଙ୍କର କର୍ମ ହିଁ ଆସୁଛି। ଆପଣ ଯେଉଁଟା ଚାହୁଁଛନ୍ତି ସେ ମଧ୍ୟ ଆପଣଙ୍କ ପାଖକୁ ଆସିବ ଯେତେବେଳେ ଆପଣ ଦେବାକୁ ଆରମ୍ଭ କରିବେ।
पुणी आपणकर भाग्य भी उदय हेबाकू लागिब। तेबे दर्शक बंधु यही थिला आजिर प्रस्तुति। पुणी देखा हेब आउ एक वीडियो माध्यम रे। सेते बेल पर्यंत विदाय दियंतु।